ମୋର ଦୁଇଟା ଯାକ ପିଲା ଆର୍ଟିଷ୍ଟିକ୍ ଅଛନ୍ତି, ତା ଭିତରେ ଦୀପକ ହେଉଛି ବଡ଼। ବର୍ତ୍ତମାନ ସେ ସାହିଆର ଆଡ଼ମିସନ୍ ନେଇସାରିଲା ପରେ ତା ଭିତରେ ବହୁତ ଇମ୍ପ୍ରୁଭ୍ ହେଲା। ବର୍ତ୍ତମାନ ସେ ଆଗେ କଥା କହିପାରୁନଥିଲା, ବର୍ତ୍ତମାନ ସେ ଗୀତ ଗାଉଛି। ଏଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ। ତୁମ ନାଁ କ'ଣ? ଦୀପକ ଦାସ। ଏଇଟା କେଉଁ ଷ୍ଟୁଡ଼ିଓକୁ ଆସିଛ? ସିଥାଟ ମ୍ୟୁଜିକ୍। କେଉଁ ଗୀତ ଗାଇଲ ଏଠି ଷ୍ଟୁଡ଼ିଓରେ? ଏକ କାଟ ଭକଟ ଜୀବନ। ଫାର୍ଷ୍ଟ ଟାଇମ୍ ଆର ବର୍ଷ ତାକୁ ଇଣ୍ଟରନ୍ୟାସନାଲ୍ ପ୍ରୋଗ୍ରାମ୍ରେ ତାକୁ ଦିଲ୍ଲୀ ନେଇକି ଯାଇଥିଲି। ସେଇଟା ସିଏ ତା ପାଇଁ ଚ୍ୟାଲେଞ୍ଜ ନଥିଲା, ସେଇଟା ଆମ ପାଇଁ ଚ୍ୟାଲେଞ୍ଜ ଥିଲା। ତାକୁ ଟ୍ରେନ୍ରେ ୱିଦାଉଟ୍ ପ୍ୟାରେଣ୍ଟସ୍ରେ ତାକୁ ଟ୍ରେନ୍ରେ ନେଇକି ଯାଇଥିଲୁ ଦିଲ୍ଲୀ। ସେଠି ଏତେ ଲୋକଙ୍କ ଭିତରେ ସିଏ ନିଜକୁ ଆଡ଼ଜଷ୍ଟ କଲା, ନିଜେ ବସିକି ରହିବା। ଆମର ଯେତେବେଳେ ଟର୍ନ ଆସିଲା ପ୍ରୋଗ୍ରାମ୍ ପାଇଁ ସିଏ ଗୀତ ବୋଲିଲା। ଭବିଷ୍ୟତରେ ସେ କେମିତି ଆଗକୁ ଯାଉ, ଭଗବାନ ପ୍ରଭୁ ଶ୍ରୀରାମଙ୍କ ନିକଟରେ ମୋର ପ୍ରାର୍ଥନା। ମୁଁ ତାକୁ ବହୁତ ଆଶୀର୍ବାଦ କରୁଛି, ସେ କେମିତି ମାନେ ନର୍ମାଲ ପିଲାଙ୍କମାନଙ୍କ ସାଙ୍ଗରେ ତାଙ୍କଠୁ ଆହୁରି ଉପରକୁ ଯାଉ, ଏତିକି ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟ ଶ୍ରୀରାମ। ଏକାତ ଭକତ ଜୀବନ, ଏକାତ ଭକତ ଜୀବନ, ଭକତ ନିମନ୍ତେ ତଳ ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକାତ ଭକତ ଜୀବନ, ଏକାତ ଭକତ ଜୀବନ। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ଗୀତାଲେ ତାରା ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକାତ ଭକତ ଜୀବନ, ଏକାତ ଭକତ ଜୀବନ। ପଛେ ପଛେ ବସା ଗମେ ଖିଲ ଲୋଭେ, ଧେନୁ ପଛେ ପଛେ ବସା ଗମେ ଖିଲ ଲୋଭେ, ଭକତ ପଚାରେ ତୁଇ ଯାଉ ସେଇ ଭାବେ, ଯାଉ ସେଇ ଭାବେ, ଏକାତ ଭକତ ଜୀବନ, ଏକାତ ଭକତ ଜୀବନ। ପିତା ମମ ଗର ପୁଅ ମାମ ବ୍ରହ୍ମଣୀ, ପିତା ମମ ଗର ପୁଅ ମାମ ବ୍ରହ୍ମଣୀ, ହିନ୍ଦ କୋଲେ ଯାତା
ବିନ୍ଦୁ ନାଚୁ ଏ ମୋ ପାଣି ନାଚୁ ଏ ମୋ ପାଣି ଏକାତ ବକତ ଜୀବନ ଏକାତ ବକତ ଜୀବନ ସାରା ବେଗାଇନା ଜାତିଲେ ଜବାନା କହେ ସାରା ବେଗାଇନା ଜାତିଲେ ଜବାନା ଶ୍ରୀଲଙ୍କା ଚାରା ନେ ତାଳେ ଲହୁ ମଲ ମନା ଲହୁ ମଲ ମନା ଏକାତ ବଗତ ଜୀବନ ଏକାତ ବଗତ ଜୀବନ ବଗତ ନିମତେ ତାରା ଶଙ୍ଖ ଚକ ଚିଙ୍ଗା ଶଙ୍ଖ ଚକ ଚିଙ୍ଗା ଏକାତ ବଗତ ଜୀବନ ଏକାତ ବଗତ ଜୀବନ ଏକାତ ବଗତ ଜୀବନ।